ସେତେବେଳେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ଥିଲେ ମୁରଲୀ ମନୋହର ଯୋଶୀ। ବନ୍ଧୁଗଣ, ସେହି ସମୟରୁ ସେମାନେ ଚକ୍ରାନ୍ତ କରିଛନ୍ତି। ଯେତେବେଳେ ତାଙ୍କ ଭାଗ ବଣ୍ଟନ ହେଲା କିଏ କୋଉ ବିଭାଗ ନେବେ, ସେତେବେଳେ ସିଏ କହିଥିଲେ ଆମେ ଶିକ୍ଷା ବିଭାଗ ନେବୁ। ଅର୍ଥାତ୍ ସେତେବେଳେ ଥିଲା ମାନବ ସମ୍ବଳ ବିକାଶ ମନ୍ତ୍ରୀ ବିଭାଗ। ସେ ବିଭାଗ ନେଇଥିଲେ କିଏ ନା ବିଜେପି ଏବଂ ମୁରଲୀ ମନୋହର ଯୋଶୀ। ତୁମେ ଗୁଜରାଟରେ ବହି ଛାପିବ, କାହିଁକି ଛାପିବ? ତମେ ପଇସା ମାରିବ। ଆମେ ଦାବି କରୁଛୁ ଗତ ବର୍ଷ ଯେଉଁ ପୁରୁଣା ବହିରେ ପାଠ ପଢ଼ା ହେଉଥିଲା সেই ପୁରୁଣା ବହିରେ ପଢ଼ାନ୍ତୁ ଏବଂ ନୂଆ ବହି ଯେଉଁ କରିବେ ଏଇ ବହି ନୁହଁ, ନୂଆ ଭାବରେ ବିଜ୍ଞାନ ସମ୍ମତ ଭାବରେ ଯୁକ୍ତିସମ୍ମତ ଭାବରେ ସେ ବହି ସବୁ ଏକ୍ସପର୍ଟ ମାନେ କରିବେ, ଯେଉଁମାନେ ବିଶେଷଜ୍ଞ ମାନେ କରିବେ, ପାଠୁଆ ଲୋକ କରିବେ, ମୂର୍ଖ ନୁହଁ। RSS ନାଗପୁର ଅଫିସରେ ବସୁଥିବା ଲୋକ ନୁହଁ, ପାଠୁଆ। ଘଟଣାରେ ରାଜ୍ୟ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ନୂତନ ଶିକ୍ଷାନୀତି ପ୍ରଣୟନ କରିଥିବା କେନ୍ଦ୍ର ସରକାର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅବିଳମ୍ବେ ଗିରଫ କରି ତାଙ୍କ ପଦରୁ ବହିଷ୍କାର କରାଯାଉ। ଏହି ଜ୍ୟୋତିଷ ଶାସ୍ତ୍ର ଆହୁରି କେତେ କଥା ଆକୁ ବିଜ୍ଞାନର ବିଷୟ କହି ସେମାନେ ଜବରଦସ୍ତି ପୁରେଇବାକୁ ଚେଷ୍ଟା କରିଥିଲେ। ସେହି ସମୟରେ ଗୁଜରାଟରେ ସେମାନେ ପାଠ୍ୟକ୍ରମର ପରିବର୍ତ୍ତନର ପ୍ରକ୍ରିୟା ଆରମ୍ଭ କରିଥିଲେ। ଦୀନାନାଥ ବାତ୍ରା ନାମକ ଜଣେ ଲୋକର ବହିକୁ କପୋଳ କଳ୍ପିତ କଥା ଆମ ସ୍ଲୋଗାନ ଯେଉଁ ଦିଆଯାଉଥିଲା ଜନମାମୁଁ ଗପ, ଆହୁରି ଜନମାମୁଁ ଗପ ଖାଲି ନୁହଁ, ଜନମାମୁଁ ଗପ, ମନପବନ ଗପ, ମୀନା ବଜାର ଗପ, ଶିଶୁଲେଖା ଗପ, ଏଇଭଳିଆ ବହୁତ ଗପ ସେଇଭଳିଆ ଗୁଜରାଟୀ ଭାଷାରେ ଯେଉଁ ଗପ ସବୁ ତାକୁ ସବୁ ବହିରେ ପୁରେଇକି ସମ୍ପୂର୍ଣ୍ଣ ପାଠ୍ୟକ୍ରମକୁ ସିଙ୍କ୍ରୋନାଇଜ୍ କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ ଏବଂ ସିଏ ସେହି ପ୍ରକ୍ରିୟା ଜାରି ରଖିଥିଲେ ଭାରତବର୍ଷରେ କେମିତି କରିବେ। ଏବଂ ଚଳିତ ବର୍ଷ NCERT ସାରା ଦେଶରେ ଯେଉଁ ପାଠ୍ୟକ୍ରମ ଲାଗୁ କରିଛି ଏହି ପାଠ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ଏହି ଗୈରୀକରଣର କଥା, ଶିକ୍ଷାକୁ ସାଫ୍ରନାଇଜ୍ କରିବାର କଥା, ସାମ୍ପ୍ରଦାୟିକ କରିବାର କଥା ତା ଦେହରେ ଭର୍ତ୍ତି ହେଇକି ରହିଛି। ଗଣିତ ବହି ପଢ଼ିବେ, ଗଣିତ ବହିରେ ଆମେ ଆଶା ରଖୁ ଗଣିତ ଶିଖିବ। ଗଣିତ ବହିରେ ତୀର୍ଥଯାତ୍ରାର କଥା, ଭୂଗୋଳ ବହି ହେଉଛି ବା ସୋସିଆଲ ସାଇନ୍ସର ବହି ହେଉଛି ଏକ ବିଜ୍ଞାନ ସମ୍ମତ ଧାରଣା ଉପରେ ପର୍ଯ୍ୟବେସିତ ବହି। ସେଇଥିରେ ଯେତେବେଳେ ଲେଖାଯାଇଛି ଯେ ଜଳବାୟୁର ପରିବର୍ତ୍ତନ, ଏ ଜଳବାୟୁ କେମିତି ବର୍ଷା ହୁଏ, ଆମର ଏବେ ବର୍ଷା ଚାଲିଛି, ଏ ବର୍ଷା କେମିତି ହୁଏ, କେମିତି ଜଳବାୟୁର ପରିବର୍ତ୍ତନ ହୁଏ, ସେତେବେଳେ ସେମାନେ ଉଦାହରଣ ଦେଇଛନ୍ତି ସଂସ୍କୃତ ଶ୍ଲୋକ ଦେଇକି ମନୁସ୍ମୃତିର ଉଦାହରଣ ଏସବୁ କେମିତି ଭାବରେ ହେଉଛି ତାର ଉଦାହରଣ ସେଠୁ ଦେଇ। ଦେଖନ୍ତୁ, ବହି ଆମର ସରକାରୀ ପ୍ରେସ୍ ଅଛି, ସରକାରୀ ପ୍ରେସ୍ରେ ବହି ଛପା ହେଇପାରିବ, ପ୍ରେସ୍ର କଳେବର ବଢ଼େଇ ପାରିବେ, କିନ୍ତୁ ସରକାରୀ ପ୍ରେସ୍କୁ ସଜାଡ଼ୁଛନ୍ତି, ତାକୁ ବିକିଦେବାକୁ ବସୁଛନ୍ତି। ତୁମେ ଗୁଜରାଟରେ ବହି ଛାପିବ, କାହିଁକି ଛାପିବ? ତମେ ପଇସା ମାରିବ। ଏଥିରେ ଖାଲି ଦୁର୍ନୀତି ହେଇନି ଏବଂ ପିଲାଙ୍କ ଭବିଷ୍ୟତ ସହିତ ଖେଳା ହେଇଛି। ନିକଟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଜନ୍ମଦିନ ପାଳନ କଲେ, ସମସ୍ତେ ଜାଣିବେ। ଆପଣ ରୋମ୍ ନଗରରେ ଯେତେବେଳେ ନିଆଁ ଲାଗିଥିଲା ହିରୋ ସେ ସିତାର ବାଦନକୁ, ତେଣୁ ଯେତେବେଳେ ଓଡ଼ିଶାରେ ପିଲାଙ୍କର ଭବିଷ୍ୟତ ଅନ୍ଧା, ସେତେବେଳେ ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଜନ୍ମଦିନ ପାଳନ କଲେ। ଆଠାରୁ ଅତ୍ୟନ୍ତ ବେଦନାଦାୟକ ଦୁଃଖଦାୟକ ବିଷୟ କିଛି ଅଛି କି? ଏବଂ ବର୍ତ୍ତମାନ ଇଂରାଜୀ ପାଠ ପଢ଼େଇବେନି, କାରଣ ଇଂରାଜୀ ପାଠ ପଢ଼ିବେ ହାକିମମାନଙ୍କର ପିଲା, ମନ୍ତ୍ରୀମାନଙ୍କର ପିଲା, ନେତାମାନଙ୍କର ପିଲା, ସାଧାରଣ ଘରର ପିଲା ଇଂରାଜୀ ପଢ଼ିବେନି। ଯେଉଁ ଭାଷା ନୀତି ଆଣିଛନ୍ତି ତାଙ୍କର ମୂଳ ଉଦ୍ଦେଶ୍ୟ ଇଂରାଜୀ ପଢ଼ିବେ ନାହିଁ। ଏବଂ ଯେଉଁ ଜାତୀୟ ଶିକ୍ଷାନୀତି 2020 ଆଧାରରେ ଯେଉଁ ଶିକ୍ଷାନୀତି ପ୍ରସ୍ତୁତ ହୋଇଛି এটা ଜାଣି ବୁଝି କରାହେଇଛି। ସେଥିରେ ଅନ୍ଧବିଶ୍ୱାସ, କୁସଂସ୍କାର, ବିଭିନ୍ନ ପ୍ରକାର କାହାଣୀ, ମିଥ୍ୟା କାହାଣୀ ସେଥିରେ ସବୁ ପର୍ଯ୍ୟବେସିତ ହେଇଛି। ପିଲାମାନେ ଅନ୍ଧବିଶ୍ୱାସ, କୁସଂସ୍କାର ପଢ଼ିବେ, ବିଜ୍ଞାନ ଜାଣିବେ ନାହିଁ, ସତ୍ୟ ଜାଣିବେ ନାହିଁ, ଅନୁସନ୍ଧାନ କରିବେ ନାହିଁ। ତେଣୁ ତାଙ୍କୁ ସେଥିପାଇଁ ଅନ୍ଧ ଭାବରେ ସମର୍ଥନ କରିବେ, ତାଙ୍କ ପଛରେ ଗୋଡ଼େଇବେ। କିନ୍ତୁ ବାବୁ ହାକିମମାନଙ୍କର ପିଲା, ମନ୍ତ୍ରୀମାନଙ୍କର ପିଲା ଇଂରାଜୀ ମିଡ଼ିୟମରେ ପାଠ ପଢ଼ିବେ, ସେମାନେ ଯେଉଁ ଜାଗାରେ ରହିବା କଥା ସେଇ ଜାଗାରେ ରହିବେ। ଏ ହେଉଛି ପ୍ରକୃତ ଶିକ୍ଷା ବିଭ୍ରାଟ ହେବାର ମୂଳ ଉଦ୍ଦେଶ୍ୟ। ଆମେ ଦାବି କରୁଛୁ
गत वर्ष जो पुराणा बही पाठ पढ़ा होता से पुराणा बही पढ़ात और नुआ बही जो करेंगे यही बही नुह नुआ भाव विज्ञान सम्मत भाव युक्ति सम्मत भाव से बही सब एक्सपर्ट माने करेंगे जो मैंने विशेषज्ञ माने करेंगे पाठुआ लोक करेंगे मूर्ख नुह आरएसएस नागपुर ऑफिस रे बसुवा लोक नुह पाठुआ लोक करेंगे से बही आसिले एवं साधारण पिला दिज्व से पाठ आप जानती वर्तमान राज्य सरकार प्रथम रु अष्टम पर्यंत जो पाठ्यक्रम नूतन बही आनी से विभिन्न धरण त्रुटि अच्छी अवैज्ञानिक त्रुटि रही सांप्रदायिकरण करने पाठ्यपुस्तक से स्थान देती आम विरोध करुचु एवं यही घटन राज्य शिक्षा मंत्री नित्यानंद गंड एवं नूतन शिक्षा नीति प्रणयन करिथिबा केंद्र सरकार शिक्षा मंत्री धर्मेंद्र प्रधान को अविलंबे गिरफ्त करी पदरु बहिष्कार करा यही दाबी करुचु एवं साधारण छात्र मानक जो भली भाव में निंबुड़ा निंबुड़ा ठारू आरंभ करी माने एपटे रजदोली गीत पर्यंत से भितर पुरौंट एवं इंग्राजी भाषा ठारू दूरे रखापी समस्त प्रकार उद्यम करुँच तेणु सरकार एतादृश पदक्षेप को आम निंदा करुचु एवं अविलंबे सरकार निजे ए बहीटा को बंद करंतु पुराणा बही पाठपढ़ा आरंभ करंतु आसंता वर्ष नूतन भाव में माने समस्त एक्सपर्ट मानू बही तैयारी करी पाठ्यक्रम स्थान दिंतु।